ମାନେ ମୁଁ ହଠାତ୍ ସଡନ୍ ଫୋନ୍ ଆସିଥିଲା, ମୁଁ ଆସିଥିଲି। ମାନେ ଏମିତି ଦୁଃଖ ବିଷୟରେ ମୁଁ ଛିଡ଼ା କରିବି ଭଗବାନ ଆଣିକି ମୋତେ, ମାନେ ମୁଁ ବି ଚିନ୍ତା କରିନଥିଲି କେବେ ଏମିତି ମୁଁ ଫଟୋ ଉଠେଇବି ବୋଲି। ଗୋଟେ ଜଣଙ୍କ ନାମ ଉଠେଇଲା ବେଳେ ମୋର ବହୁତ ସାହସ ଥିଲା, କିନ୍ତୁ ଏବେ ମୋତେ ପଚାରିଲା ବେଳେ କୌଣସି ସାହସ ମୋର ନାହିଁ ଆଉ। ବାଲେଶ୍ୱରର ଟ୍ରେନ୍ ଦୁର୍ଘଟଣା ସାରା ଓଡ଼ିଶା ନୁହେଁ, ସାରା ଭାରତକୁ ସ୍ତବ୍ଧ କରିଛି। ଏବଂ ଯେଉଁ ବ୍ୟକ୍ତିବିଶେଷମାନଙ୍କର ମୃତ ହୋଇଛି ସେ ହେଉଛି ଭୁବନେଶ୍ୱର ଏମ୍ସ ସମ୍ମୁଖର ଚିତ୍ର। ଏବଂ ଯେଉଁମାନଙ୍କର ମୃତ ହୋଇଛି ସେମାନଙ୍କ ପରିବାରକୁ ଯେତେବେଳେ ହସ୍ତାନ୍ତର କରାଯାଉଛି ତା'ର ମୁଖ୍ୟ ମାଧ୍ୟମ ପାଲଟିଛି। ଯେତେବେଳେ ସମ୍ପର୍କୀୟମାନେ ଆସୁଛନ୍ତି ଫଟୋ ମାଧ୍ୟମରେ ସେମାନଙ୍କର ସମ୍ପର୍କୀୟକୁ ଚିହ୍ନୁଛନ୍ତି। ଏବଂ ଆମ ସହିତ ଜଣେ ବ୍ୟକ୍ତିବିଶେଷ ବ୍ୟକ୍ତି ଅଛନ୍ତି ଯିଏ ସେହି ଫଟୋଗୁଡ଼ିକୁ ଉତ୍ତୋଳନ କରୁଛନ୍ତି, ଆଉ ଯାହା ଜରିଆରେ ସେମାନଙ୍କର ସମ୍ପର୍କୀୟ ସେମାନଙ୍କ ପରିଜନମାନଙ୍କୁ ଜାଣିପାରୁଛନ୍ତି। ଆଜ୍ଞା, ଭାବିଥିଲେ ଏମିତି ଗୋଟେ ଫଟୋ ଏମିତି ଦିନ ଆସିବ ଫଟୋ ଏମିତିକା ଉଠାଇବାକୁ ପଡ଼ିବ ବୋଲି? ମାନେ ମୁଁ ବି ଚିନ୍ତା କରିନଥିଲି କେବେ ଏମିତି ମୁଁ ଫଟୋ ଉଠେଇବି ବୋଲି। ବହୁତ ୱେଡ଼ିଂ ସୁଟ୍ କରିଛି, ଡକ୍ୟୁମେଣ୍ଟାରୀ ସୁଟ୍ କରିଛି, ପ୍ରଡକ୍ଟ ସୁଟ୍ କରିଛି, ହସ୍ପିଟାଲ ବହୁତ ପ୍ରୋଗ୍ରାମ ସୁଟ୍ କରିଛି, କିନ୍ତୁ ମୁଁ ଜାଣିନଥିଲି କି ଏମିତି ମାନେ ମୁଁ ହଠାତ୍ ସଡନ୍ ଫୋନ୍ ଆସିଥିଲା, ମୁଁ ଆସିଥିଲି। ମାନେ ଏମିତି ଦୁଃଖ ବିଷୟରେ ମୁଁ ଛିଡ଼ା କରିବି ଭଗବାନ ଆଣିକି ମୋତେ। ଆପଣ କେତେବେଳେ କେତେବେଳେ ଠାରୁ ଫଟୋ ଉଠାଉଛନ୍ତି? ମୁଁ ରାତି 12 ଗୋଟାଏରୁ ଆସିଥିଲି, ତା'ପରେ ଡେଡ଼୍ ବଡ଼ି ଯେତେବେଳେ ଆସିଥିଲା ମୁଁ ଉଠେଇ ଚାଲିଛି। କିନ୍ତୁ ଗୋଟେ ଜଣଙ୍କ ନାମ ଉଠେଇଲା ବେଳେ ମୋର ବହୁତ ସାହସ ଥିଲା, କିନ୍ତୁ ଏବେ ମୋତେ ପଚାରିଲା ବେଳେ କୌଣସି ସାହସ ମୋର ନାହିଁ ଆଉ। ଏବେ ଆପଣଙ୍କ ଫଟୋ ପାଇଁ ସେମାନଙ୍କର ପରିଚୟ ଯେଉଁମାନେ ଦେଖନ୍ତୁ, ଦୁର୍ଘଟଣାକୁ ବହୁତ ସମୟ ହୋଇଗଲାଣି, ସେ ଯେଉଁ ଶବଗୁଡ଼ିକ ରହିଛି ତାକୁ ଚିହ୍ନିବା, ଦେଖିକି ଚିହ୍ନିବା ବହୁତ କଷ୍ଟ ହୋଇଯାଉଛି। କିନ୍ତୁ ଆପଣଙ୍କର ଯେଉଁ ଫଟୋ ମାଧ୍ୟମରେ ଅନେକ ଲୋକ ସେମାନଙ୍କ ସମ୍ପର୍କ ଚିହ୍ନିପାରୁଛନ୍ତି, ଆଉ ତାଙ୍କୁ ମଧ୍ୟ ଶବକୁ ମଧ୍ୟ ହସ୍ତାନ୍ତର କରୁଛନ୍ତି। କର୍ତ୍ତବ୍ୟ କରିବି ଭଗବାନ ଭରସା, ଆଉ ଆମର ଏଠି ସାର୍ମାନଙ୍କର ଆଶୀର୍ବାଦ ମୋର କର୍ତ୍ତବ୍ୟ। ମୁଁ ଇଏ କହୁନି, ଏଠି ଆମର ଏମ୍ସର ବଡ଼ ବଡ଼ ସାର୍ମାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ସବୁ ମିଶିକି ସେମାନେ ଇଏ କରନ୍ତି। ମୁଁ କେବଳ ମୁଁ କର୍ତ୍ତବ୍ୟ, ଭଗବାନ ମୋତେ ହାତ ଗୋଡ଼ ଦୁଇଟା ଦେଇକି ପଠାଇଛନ୍ତି, ମୁଁ କର୍ମ କରି ଚାଲିବି। ଆପଣ କାହା ଇଏରୁ ଫଟୋ ଉଠାଉଛନ୍ତି? ଏମ୍ସ ପକ୍ଷରୁ? ଏମ୍ସ ପକ୍ଷରୁ ଏପର୍ଯ୍ୟନ୍ତ କେତେ ଫଟୋ ଉଠାଇଲେଣି? 112 ଫଟୋ ମୁଁ ଉଠାଇ ସାରିଲିଣି, 112 ବଡ଼ିର ପୁରା ବିଭିନ୍ନ ଏଙ୍ଗଲରୁ 112 ବଡ଼ିର ଫଟୋ ଉଠାଇ ସାରିଲିଣି। ଫଟୋଗୁଡ଼ିକ କେମିତି ରହୁଛି? ଏତେ ଫଟୋ ସେମାନଙ୍କର ଶରୀର ଅଧାଂଶ ନଷ୍ଟ ହୋଇଯାଉଛି, ଅଧାଂଶରେ ଯେ ମୁହଁ ରହୁଛି, ତା'ପରେ କାହାର ମୁହଁ ରହୁଛି, କାହାର ହାତରେ କଡ଼ା ଅଛି, କାହାର ଯେଉଁ ପର୍ସରେ କିଛି ଅଛି, ହଁ, ଆଉ କିଏ ହାତରେ ସୂତା ବାନ୍ଧିଛି କି କ'ଣ କରିଛି, ସେ ବିଭିନ୍ନ ଏଙ୍ଗଲରୁ ମୋତେ ଫଟୋଗ୍ରାଫି ହିସାବରେ ମୁଁ ଯେଉଁଟା ଦେଖୁଛି କି ଯେଉଁ ଯେଉଁ ଜିନିଷ ହେଉଛି ନା, ଡ୍ରେସ୍ ରହିଲା 3-4 ସାଇଡ଼୍ ଭ୍ୟୁ, ଟପ୍ ଭ୍ୟୁ 3-4 ଇଏରୁ, ହଁ, ଏଗୁଡ଼ ନା ମୁଁ ବି ଠାକୁର ଡାକୁଛି ମୋତେ ଏମିତି କାମରେ ପ୍ରଭୁ ଆଉ ନରକଣକୁ ନ ଡାକନ୍ତୁ। ଆପଣ ନାଁଟା ଶେଷରେ ଜାଣିବାକୁ ଚାହିଁବି? ମାନେ ପ୍ରସନ୍ନ କୁମାର ନାୟକ। କେତେ ବର୍ଷ ହେଲାଣି ଫଟୋଗ୍ରାଫି କରୁଛନ୍ତି? ମୁଁ ଆଜିକି କରୁଛି ପ୍ରାୟତଃ 19-20 ବର୍ଷ ମୋର ହୋଇଯିବ ଏକ୍ସପିରିଏନ୍ସ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଉପରେ, ମୋତେ ଏଡ଼ିଟିଂ ଏପରେ ସବୁଥିରେ। ଆଜିକୁ 20 ବର୍ଷ ହେଲାଣି ଫଟୋଗ୍ରାଫି କାମ କରୁଛନ୍ତି, କିନ୍ତୁ ଭାବିନଥିଲେ ଶେଷ ସମୟରେ ଏମିତି ଏକ ସିଚୁଏସନ୍ରେ ଭଗବାନ ଆଣି ଠିଆ କରିଦେବେ ଯେ ଏମିତି ବି ଫଟୋ ଉଠାଇବାକୁ ପଡ଼ିବ। ଆଉ ମୁଖ୍ୟ କଥା ହେଲା, ଯେତେବେଳେ ବ୍ୟକ୍ତିମାନଙ୍କର ଆହତ ହୋଇଛନ୍ତି, ବ୍ୟକ୍ତିମାନଙ୍କର ବ୍ୟକ୍ତିବିଶେଷ ଅନେକ ମୃତାହତ ହୋଇଛନ୍ତି, ସେ ସମୟରେ ସମସ୍ତେ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି। କିଏ ରକ୍ତଦାନ କରୁଛି, କିଏ ପାଣିଦାନ କରୁଛି, ଏବଂ ସେ ବାଲେଶ୍ୱରରେ ମଧ୍ୟ ଦେଖାଦେଇଥିଲା କି କିଏ ଖାଇବା ଦାନ କରୁଛି, ଏବଂ ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ଏଇ ଫଟୋ ଗ୍ରାଫର ଯେ ରହିଛନ୍ତି ସେ ମଧ୍ୟ ବେଶ୍ ଦୁଃଖିତ ଅଛନ୍ତି, କାରଣ ସେ ଭାବିନଥିଲେ ସମୟର ଦିନେ ସ୍ରୋତରେ ଏମିତି ଫଟୋ ତାଙ୍କୁ ଉଠାଇବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।